କେତେ ଦୂର କାମ ଗଲାଣି ବୋଧେ? କାମ ଦେଢ଼ ମାଣ ଖଣ୍ଡେ ଭାଇ ଆମର ରୁଆ ହେଲାଣି, 5 ଦିନ ହେଲା କାମ ଆରମ୍ଭ ହେଇଥିଲା, ଲୋକ ପକେଇ ରୁଆ ରୁଆ ହଉଛି। ଦର୍ଶକ ବନ୍ଧୁ, ଆମର ଯୋଉ ଚାଷବାସ ଗୁଡିକ ହଉଛି ବା ନିଜର ଯୋଉ ବିଲ ରହିଛି ସବୁ, ସେ ବିଲ ପ୍ରାୟତଃ ଏବେ ନିଜେ କରିବାକୁ ପଡୁଛି। କାରଣ 2 ବର୍ଷ ପୂର୍ବରୁ ଭାଗଦାରୀମାନେ ସବୁ ଚାଷ କରୁଥିଲେ, ସେମାନେ ଧୀରେ ଧୀରେ ଚାଷ ଜମି ଗୁଡିକ ଛାଡି ଦେଉଛନ୍ତି। କାରଣ ଆପଣମାନେ ଦେଖିବେ ସରକାରଙ୍କ ତରଫରୁ ପ୍ରାୟତଃ ଚାଉଳ ସଫିସିଏଣ୍ଟ ମିଳିଯାଉଛି, ଯାହାଫଳରେ ତାଙ୍କର ଯେତିକି ଆବଶ୍ୟକ ସେତିକି ପ୍ରାୟତଃ ଚାଉଳ ମିଳିଯାଉଛି। ଏବଂ ଏହା ସହିତ ଅଳ୍ପ ବହୁତ କିଛି କେଉଁଠି ଜମି ଚାଷ କରିଦେଲେ ତାଙ୍କର ବର୍ଷ ସାରା ତାଙ୍କର ସଂସାର ଚଳିଯାଉଛି, ଯାହାଫଳରେ ସେମାନେ ଆଉ କାହାର ଭାଗ ଚାଷ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ପ୍ରାୟତଃ ଅଧିକାଂଶ ସ୍ଥଳରେ ଆପଣମାନେ ଦେଖିବେ ଏବେ ଯେଉଁ ଚାଷ ଗୁଡ଼ିକ ଆମର ପ୍ରାୟତଃ ହେଉଛି, ବାପା ଭାଇ ଆମର ସେ ଚାଷ ଗୁଡ଼ିକ ବୁଝନ୍ତି, ଲୋକ ଗାଁରୁ ହଉ ବା ପଦାରୁ ଲୋକ ଯେଉଁ ଆସନ୍ତି ତାକୁ ଲଗାଇ ସେ କାମ ଗୁଡ଼ିକ କରନ୍ତି। ଏବେ ପ୍ରାୟତଃ ବିଲରେ ପାଣି ହେଇଗଲାଣି ଏବଂ ସେଇଥିରେ ଟ୍ରାକ୍ଟର ଗୁଡ଼ିକ ଚାଷ କରୁଛି, ଏବଂ ଏଇ 15 ଦିନ ଭିତରେ କିମ୍ବା 20 ଦିନ ଭିତରେ ପ୍ରାୟତଃ ଏଇ ଯେଉଁ ବିଲ ଗୁଡ଼ିକ ଆପଣ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ଚାଷ ହେଇଯିବ, ସମ୍ପୂର୍ଣ୍ଣ ତଳି ରୁଆ ହେଇଯିବ। କାଲି ଆସିବ? ଗୁଡ଼ୁ, କେବେଠାରୁ ଚାଷବାସ ପାଇଁ ଟ୍ରାକ୍ଟର କିଣା ହେଲା? ଆମର 5 ବର୍ଷ ପୂର୍ବରୁ ଗାଡି କିଣା ହେଇଥିଲା, ଏ ନୂଆ ଗାଡି ଏବେ ଆସିଛି, ଏଟା 12 ବର୍ଷ ଆସିଛି। ଏବେ ଯୋଉ ସିଚୁଏସନ୍ ଚାଲିଛି ଟ୍ରାକ୍ଟର କଣ ସେମିତି କିଛି ଫାଇଦା ଦଉଛି? ଫାଇଦା କଣ, ଏ କୋରୋନା ପାଇଁ ଟିକେ ଏଇକା ସବୁ ମାନ୍ଦା, ନହେଲେ ଯାହା ଯେମିତି ଚାଲିଥିଲା ଏ କୋରୋନା ପାଇଁ ଟିକେ ମାନ୍ଦା ହେଇଯାଇଛି। ମାନେ ସେତିକି ଯୋଉ ଯେତିକି ରୋଜଗାର ହବା କଥା ନା ସେତିକି ହଉନି, ଡ୍ରାଇଭର ପଇସା ଉଠିବା କଷ୍ଟ ହଉଛି ଆଉ। ଯାହା ଏଇ ମାସଟା ମାସ ଦେଢ଼ ମାସ ଯୋଉ ଚାଷ ହବ ସେଇଥିରୁ, ହଁ ସେଇଥିରୁ ଯାହା ହବ ଆଉ। ଆମ ବିଲ ଅଛି, ଏଟା ଟିକେ ହଳ ବୁଲେଇ ଦବ। ହଁ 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 ନିହାତି, ଆଉ ସେପଟେ ଦାଦାଙ୍କର ତ ବୁଲା ସରିଯିବ ପ୍ରାୟତଃ, ସନ୍ଧ୍ୟା ଆସିଗଲାଣି। ଏ ବର୍ଷ ଚାଷ କାମ କରିବା ପାଇଁ ଲୋକମାନଙ୍କୁ ଟିକେ କଷ୍ଟକର ହେବ, କାରଣ ପ୍ରାୟତଃ ଆମ ଏଇ ଅଞ୍ଚଳରେ ବାହାରୁ ଲୋକମାନେ ଆସନ୍ତି, ବିଶେଷ କରି ମୟୂରଭଞ୍ଜ ହଉ କେନ୍ଦୁଝର ହଉ, ଏସବୁ ଆଦିବାସୀ ଅଞ୍ଚଳରୁ ଲୋକମାନେ ଆସନ୍ତି, ପ୍ରାୟତଃ 10-15 ଦିନ ରୁହନ୍ତି, ସମ୍ପୂର୍ଣ୍ଣ ଚାଷବାସ କାମ ସରିଲା ପରେ ସେମାନେ ଚାଲିଯାଆନ୍ତି। କିନ୍ତୁ ଏ ବର୍ଷ ଯେଉଁ କରୋନାର ପରିସ୍ଥିତି ଯୋଗୁଁ ସେମାନେ ପ୍ରାୟତଃ ଆସିବେ ନାହିଁ। ଏମିତି ବି ଦେଖିବେ ଯଦି ଆପଣ, ପ୍ରାୟତଃ କଟକଣା ରହିଛି, ଆପଣମାନେ ବାହାର ଅଞ୍ଚଳରୁ ଲୋକଙ୍କୁ ଆଣି କାମରେ ଲଗାଇ ପାରିବେ ନାହିଁ। ଯଦି କୌଣସି ଲୋକ ବାହାରୁ ଆସୁଛି, ପ୍ରଥମେ ଆପଣ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଏବଂ ସରପଞ୍ଚକୁ ଆପଣ ଇନଫର୍ମ କରିବାକୁ ପଡ଼ିବ। ତେଣୁ ଏ ବର୍ଷ ସେମାନେ ଆସିବେ ନାହିଁ, ଯାହାଫଳରେ ନିଜ କାମ ନିଜେ କରିବାକୁ ପଡ଼ିବ ଏବଂ ଯାହା ଗାଁରେ ଲୋକ ମିଳିବେ ତାଙ୍କୁ ନେଇ କାମ କରିବାକୁ ପଡ଼ିବ। ତେଣୁ ଯେଉଁ କାମଟି 10-15 ଦିନରେ ହେବା କଥା ସେ କାମ ପ୍ରାୟତଃ ନିଶ୍ଚିତ ପ୍ରକାରେ ମାସେ ଲାଗିଯିବ ଏ ବର୍ଷ। ତେଣୁ ଏ ବର୍ଷ ଚାଷ କାମ ପାଇଁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ ଏବଂ ଘର ଲୋକ ନ ଲାଗିଲେ ଚାଷ କାମ ଏ ବର୍ଷ ହେଇପାରିବ ନାହିଁ। ଆମର ବି ଯେଉଁ ବିଲ ଗୁଡ଼ିକ ରହିଛି, ଭାଇ ତାଙ୍କର ସ୍କୁଲ କାମ ସହିତ ଏ କାମ ବି ଦେଖାଶୁଣା କରନ୍ତି ଏବଂ ବାପା ତାଙ୍କୁ ଟିକେ ସାହାଯ୍ୟ କରନ୍ତି। ବାପା ବିଲକୁ ବେଳେବେଳେ ଯାଆନ୍ତି, କେଉଁଠି ଚାଷ ହେଲା କି ନାହିଁ ଏସବୁ ଦେଖନ୍ତି। ମୋ କାମ ତ ଆପଣମାନେ ଜାଣିଛନ୍ତି, ପ୍ରାୟତଃ ମୁଁ ଏଇ ଆଷ୍ଟ୍ରୋଲୋଜି କାମରେ ବିଜି ହେଇଯାଏ, ମୋତେ ସମୟ ମିଳେ ନାହିଁ। ତେଣୁ ଯେତିକି ଟିକେ ଫୁର୍ସତ ପାଏ ଟିକେ ସାହାଯ୍ୟ କରେ ବାପା ଭାଇମାନଙ୍କୁ। ତେଣୁ ବିଲକୁ ଯାଏ, ମଝିରେ ମଝିରେ କ'ଣ କାମଧନ୍ଦା ହେଲା ଟିକେ ଦେଖିକିରି ଆସେ ମଧ୍ୟ। ତେଣୁ ଏ ବର୍ଷ ଦର୍ଶକ ବନ୍ଧୁ ଟିକେ ହଇରାଣ ହେବାକୁ ପଡ଼ିବ ପ୍ରତ୍ୟେକଟି କାର୍ଯ୍ୟରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ଆମ ଦାଦା ହିସାବ ଘର ପାଖରେ ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି, ସରକାରୀ କାମ ସହିତ ତାଙ୍କର ବିଲ କାମ ପ୍ରାୟତଃ
ସବୁବେଳେ ଲାଗି ରହିଥାଏ। ବିଭିନ୍ନ ପ୍ରକାର ପନିପରିବା କରନ୍ତି, ଏହା ସହିତ ରାଜମିସ୍ତ୍ରୀ କାମ ବି କରନ୍ତି, କେବେ ବି ଖାଲି ହାତରେ ବସନ୍ତି ନାହିଁ, କିଛି ନା କିଛି କାମ ସବୁବେଳେ ତାଙ୍କ। Keep the mountain in sight.